ସବୁ ଜାଣି ହବ ମ। ଏଇଠି ନେ ଶୁଣେ। ଆମେ ଏବେ ହୋଟେଲକୁ ଯିବା, ସେଇଠି ତଳେ ରେଷ୍ଟୁରାଣ୍ଟରେ ଖାଇ ଦେଇକି ତାପରେ ହୋଟେଲକୁ ଯିବା ଆଉ। ହଉ ଠିକ ଅଛି, ଚାଲୁନାହାନ୍ତି। ଆପଣ ଯୋଉଠିକୁ ନେବେ ମୁଁ ସେଇଠିକୁ ଯିବି। ମୁଁ କଣ ଆପଣଙ୍କ କଥାକୁ କେବେ ମନା କରିଛି? ଆଲୋ ଅପା, କଣ ଶୁଣିଲୁ ମ? ତୁ ଏମିତି କାହିଁକି କାନ୍ଦୁଛୁ? ବୁଝିଲୁ ସନିଆ, ଭାଇ ଗୋଟେ ଝିଅ ସହିତ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ସେଠୁ ଖାଇକି କଣ ହୋଟେଲକୁ ଯିବେ। ହୋଟେଲ ଯାଉଛନ୍ତି ଆଉ ପୁଣି ରେଷ୍ଟୁରାଣ୍ଟରେ ଖାଇବେ? ଆଲୋ ଅପା, ଏବେ ଆମେ କଣ କରିବା କହିଲୁ? ଆରେ ସନିଆ, ଚାଲେ ପ୍ୟାକିଂ କର, ଆମେ ଗାଁକୁ ପଳେଇବା। ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ରହିପାରିବିନି। ହଁ ଲୋ ଅପା, ତୁ ଠିକ କହିଛୁ ମ। ଚାଲେ ଚାଲେ, ଆମେ ଗାଁକୁ ପଳେଇବା। ଆରେ ଶାନ୍ତି, ସନିଆ, ଆରେ କୁଆଡେ ଗଲ? ଆରେ ଶୁଣ ଶୁଣ, ଆରେ ଗୋଟେ ଖୁସି ଖବର ଶୁଣ। ଶାନ୍ତି, ହେରା ଭାଇ, ଥାଉ ମ ତମ ଖୁସି ଖବର। ଆମେ ଅପାର ମୋର ଗାଁକୁ ଯାଉଛୁ ଯେ। କଣ କହିଲୁ, ଗାଁକୁ ଯାଉଛ? କିରେ କାହିଁକି, କଣ ହେଲା? ଏଇଠି ଆମେ ସବୁ ଜାଣି ଦେଇଛୁ ମ। ତମେ ଅଫିସ ନା କହିକି କୋଉ ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ଝିଅ ସହ ଖାଉଛ, ପୁଣି ହୋଟେଲରେ ଯାଇ ରହୁଛ। ହେରା ଭାଇ, ତମେ ମୋ ଅପାକୁ ଧୋକା ଦେଲ। ହେରା ଭାଇ, ତମେ ସବୁ ଠିକ କଲନି ମ। ଆମେ ଆଉ ତମ ସହିତ ରହିପାରିବୁନି ଯେ। ଆମେ ଯାଉଛୁ ସବୁଦିନ ପାଇଁ ଏ ଘର ଛାଡିକି। ଆରେ କଣ ତମର ସବୁ ଗପି ଯାଉଛ ମନ ଇଚ୍ଛା, ମୁଁ କିଛି ବୁଝିପାରୁନି। ଏ ସୋନିଆ, ଶାନ୍ତି, ଆରେ ଏମିତି କଣ କହୁଛ? ଆରେ ସନିଆ, ତୁ ତାଙ୍କ କଥା ଜମା ଶୁଣେ ନା, ଚାଲ ଆମେ ଯିବା। ଆରେ ଶାନ୍ତି, ଏ ସୋନିଆ, ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ଶାନ୍ତି, ଆରେ ଯାଉଛ କୁଆଡେ? ଆରେ ଆରେ ଶାନ୍ତି। ଏ ଦୁନିଆ